हाय फ्रेंड्स, वेलकम बैक टू माय चैनल। तो आज होची मानवसा चतुर्थ पारी गुरुबार। मुझे ये गाधेवाई रेडीगली आम गाधेवा देखिए आसीगली। ये शाशुमा पूजा करते तो मानवसा गुरुवार आपण मन को अनेक अनेक शुभेच्छा। आ जो मैंने भी मानवसा गुरुवार करते भगवान लक्ष्मी तांकर मंगल करंतु। ଦେଖିଲେ ତ ଆମ ବାଟରୁ ପୂଜା ଚାଲିଛି, ଆଉ ଝୁଟିରେ କେମିତି ହେଇଛି ମୋତେ ଜଣାଇବେ। ସମସ୍ତଙ୍କ ଘର କରା ମାନେ ପୂଜା ସରିଲାନି, ଆମର ବି ପୂଜା ଚାଲିଛି। ରାତି ପାହି ନାହିଁ, ଅନ୍ଧାର ଅଛି। ତ ଚାଲନ୍ତୁ ଏଠି ପୂଜା ସାରିନେବା, ଆଉ ତାପରେ ଯିବା ଠାକୁରଙ୍କ ପାଖକୁ। ତ ଏଇଟା ଲାଷ୍ଟ ଝୁଟି, ୟାପରେ ଆଉ ଝୁଟି ପଡ଼ିବନି, ମୁରୁଜରେ ପଡ଼ିବ। ସେଥିପାଇଁ ମୁଁ ଟିକେ ବଡ଼ଟେ ବନେଇଥିଲି। ତ ସେଠି ସାରିଲା ପରେ ମୋ ଗାଧି ପାଧି ତ ଆସିଥିଲି, କିନ୍ତୁ ଶାଢ଼ୀ ପିନ୍ଧିନଥିଲି, ପାଣି ପୁରେଇବାର ଥିଲା ପିଇବା ପାଣି। ତ ମୁଁ ସେଥିପାଇଁ ପାଣି ସବୁ ରଖିନେଲି। ତାପରେ ଶାଢ଼ୀ ଚେଞ୍ଜ କରିକି ଆସିଲି, ଆଉ ମୁଁ ଟିକେ ଭାବିଲି ଟିକେ ମୁହଁରେ ଟିକେ ଲଗେଇଦେବି କିଛି। କ'ଣ ଆଉ ଲଗେଇବେ, ୱିଣ୍ଟରରେ ତ ମଶ୍ଚରାଇଜର କ୍ରିମ୍, ଆଉ ଟିକେ ଏମିତି କାଜଲ ଟିକେ ଲଗେଇଦେଲି, ଆଉ ବିନ୍ଦିଟେ ଲଗେଇଦେଲି, ଟିକେ ଲିପବମ୍ ଟାଇପ୍ର ଲିପ୍ ଟିକେ ଲଗେଇଦେଲି, ଆଉ ସିନ୍ଦୁର। ସିନ୍ଦୁର ପିନ୍ଧିଲା ବେଳେ ଜାଣିଛନ୍ତି ମୁଣ୍ଡରେ ଉଢ଼ଣାତି ପିନ୍ଧିବେ, ଯେତେବେଳେ ବି ନାଇଟି ବି ପିନ୍ଧୁଛନ୍ତି କି ଡ୍ରେସ୍ ପିନ୍ଧୁଛନ୍ତି, ଉପରେ ଗୋଟେ ମୁଣ୍ଡରେ ଗୋଟେ କିଛି ହିଁ କପଡ଼ା ପକେଇଦେବେ, ତ ଏଇଟା ଭଲ ବୋଲି କୁହନ୍ତି। ତ ଚାଲନ୍ତୁ ମୋର ସରିଲା, ଆଉ ଦେଖନ୍ତୁ ଫାଇନାଲ ଲୁକ୍ ଆସିଗଲା, ଏମିତି ମୁଁ ରେଡ଼ି ହେଇଗଲି। ତ ଆମର ଏଠି ପୂଜା ଚାଲିଛି, ତ ଫାଷ୍ଟ ବାଳଭୋଗ ଲାଗିବ। ତ ଏଠି ଚାଲିଛି ମାନେ ଶାଶୁମା ଗୁନ୍ଥଉଛନ୍ତି, ସେ ଯେ ଲକ୍ଷ୍ମୀଙ୍କ ମାଆଙ୍କ ପାଖରେ ଲାଗେ କ'ଣ 10ଟି ଦୁବ 2ଟି ଅରୁଆ ଚାଉଳ, ତ ସେଟା କ'ଣ କରୁଛନ୍ତି ପଚାରିବା। ସେ ସେପଟେ ଗୁନ୍ଥିଲା ଭିତରେ ମୁଁ ଟିକେ ଧୂଣା ରେଡ଼ି କରିନେଲି, ଆଉ ଚାଲନ୍ତୁ ଲକ୍ଷ୍ମୀ ନା ଧରିକି କହିବେ ନଅଟା ପଡ଼ିଥାଏ, ହଁ ଆଉ ଗୋଟେ କଣ୍ଠୀ ମହାଲକ୍ଷ୍ମୀଙ୍କ ନାଁ ଦେଇକି କଣ୍ଠୀ ପକେଇବ, ନଅଟା ପଡ଼ିଥିବ ଏଇଟା ଏଟା ଖାଲି ମହାଲକ୍ଷ୍ମୀ କରି ଦଶଥର ଘୁରେଇ ଦେବା କଥା। ଦଶଟା ଚାଳ ଦଶଟା ଦୁବ କହିଲ ନା ପୁଣି ଦଶଟା ଦଶଟା ଦୁବ ଦଶଟା ବରମୁଖର ଦଶଟା କିଏ ଦେବରେ କୋଡ଼ିଏଟା। ଏଠି ଶାଶୁମାଙ୍କୁ ସବୁ କିଛି ପଚାରୁଛି କେମିତି କରାଯାଏ, କାହିଁକିନା ମୁଁ ବି ଆଗକୁ ବସେଇବାର ଅଛି, ସବୁ ବିଧି ଶିଖିବା ଦରକାର। ତ ଏଠି ମୁଁ ଧୂଣା ଲଗେଇଦେଲି, ଏବେ ଆମର ଭୋଗ ଲାଗିବ, ଫଳମୂଳ ଯେଉଁଟା ବାଳଭୋଗ ଲାଗିବ। ତ ଚାଲନ୍ତୁ ଦେଖିବା ଶାଶୁମା ଏଠି ବାଳଭୋଗ ଲଗେଇଦେଲେ। ତ ତାପରେ ଯିବେ ମଣ୍ଡା ପିଠା କରିବା ପାଇଁ, କାହିଁକିନା ମୋତେ ମଣ୍ଡା ପିଠା ଆସେନି, ସୁଜି ମଣ୍ଡା କେମିତି ମାନେ ସୁଜିକି ଜନ୍ତା ଯାଏ କ'ଣ କରେ ମୁଁ ସବୁ ରେଡ଼ି କରିଦେଇଛି, କିନ୍ତୁ ମୁଁ ଜାଣିନି। ତ ଏଠି ଶାଶୁମା ଏଠି ବନେଇବେ ବୋଲି ମୁଁ ଏଠି ମାନେ ନଡ଼ିଆ କୁରିକି ରଖାବେ ନା ପୁର କରାଯାଏ, ଆଉ ସୁଜି ପ୍ୟାକେଟ୍ ଆସିକି ଅଛି ତେଲ। ତ ଆସିକି ଶାଶୁମା ବନାଉଛନ୍ତି ପୁର, ଆଉ ତା ଭିତରେ ଯେ ମାନେ ପୁରଟା ଦିଆହେବ। ତ ଏଇଟା ହେଇଗଲାନି, ଶାଶୁମା ବନଉଛନ୍ତି, ଆଉ ଆଜି ସବୁକିଛି ଶାଶୁମା ବନେଇଛନ୍ତି। ମୁଁ ଭାତଟା ବନେଇଛି, ଭାତଟା ଲାଗିବନି ଆଜି ନା, କିନ୍ତୁ ଭୋଗଟା ଶାଶୁମା ବନେଇଛନ୍ତି। ମୁଁ ମଣ୍ଡା ପିଠାରେ କିଛି ହିଁ ଜାଣେନି, ଖାଲି ଲାଷ୍ଟରେ ଭୋଗ ଲାଗିସାରିଲା ପରେ ମୁଁ ଛାଣା ଛୁଣି କରିଦେଲି, ମାନେ ଛାଣିଦେଲି ଟିକେ ପିଠାଟା। ତ ଚାଲନ୍ତୁ ମୁଁ ଭାବିଲି ସେଠି ଯଦି ଶାଶୁମା ବନାଉଛନ୍ତି ମୁଁ କାହିଁକି ଟାଇମ୍ ୱେଷ୍ଟ କରିବି, ମାମା ତ ଶୋଇଛି, ତା ଭିତରେ ମୁଁ ପରିବାପତ୍ର କାଟିନେବି, ଆଉ ମୁଁ ରୋଷେଇ ପାଇଁ ବି ମାନେ ରଖିନେଲେ କ'ଣ ହେବ କି, ମାମା ଉଠିଲା ବେଳକୁ ମୁଁ ତାକୁ ଧରିକି ବି ରୋଷେଇ କରିହେବ ଯଦି ପରିବାପତ୍ର କଟା ହେଇକି ରଖାହେଇଥିବ। ତ ଏଠି ମୁଁ ପରିବାପତ୍ର କାଟିଦେବି, ଆଜି ଆମର ଏମିତି କିଛି ନର୍ମାଲ ତରକାରୀ ହେବ, ଭଜାଟେ ହେବ, ଆମ୍ବିଳଟେ ହେବ, ଡାଲିଟେ ହେବ, ଆଉ ଫୁଲକୋବି ଆଳୁ ତରକାରୀ ବନେଇ ଭାବିଦେଲି, ତାପରେ ଚିପ୍ସ ବନେଇଦେଲି। ଏତେ ପାଣି ହେଇଥିଲା ସୁଜି ମଣ୍ଡା ମୁଁ ଦୁଇ ତିନି ଥର ବନେଇଛି, ପୁରା ମାନେ ଜନ୍ତେଇଲା ବେଳେ ସୁଜିକୁ କ'ଣ ହେଇଯାଏ କେଜାଣି, ପୁରା ଟାଣ ହେଇଯିବ, ପୁରା କିଛି କାଉଯୋଗନି। ତ ଏଠି ସୁଜି ମଣ୍ଡା ଆମର ହେଇଗଲା, ଆଉ ଠାକୁରଙ୍କ ପାଖରେ ବି ଭୋଗ ଲାଗିବା ପାଇଁ ଶାଶୁମା ଆସିଗଲେ। ତ ଚାଲନ୍ତୁ ଠାକୁରଙ୍କ ପାଖରେ ଟିକେ ଭୋଗ ଲଗେଇଦେବା, ତାପରେ କଥା ହେବା। ଠାକୁରଙ୍କ ଭୋଗ ତ ଲାଗିଗଲା, ଏଠି ଆଉ ଯେତିକି ମଣ୍ଡା ରହିଲା ତ ତାକୁ ଟିକେ ଛାଣିନେବା, ଆଉ ଏଠି ମୁଁ
ଏ ପିଠା ଖୋଲିଗଲା ଖୋଲିଗଲା ଅନୁକୂଳ ପକେଇ ଦେନି ତାକୁ ନାଡ଼ୁଥିଲୁ କେନ କିଏ ଜାଣିଥିଲା ମୁଁ ଜାଣିମି କହିଦ ଅନୁପରିଟା ଧୋବଳା ଦିଶୁ ଜାଣିପାରିବୁନି ସେଟା ଆଗୁଆଟା ପଛର ଛାଣୁ ଛାଣୁ ଗୋଟେ ମୁଣ୍ଡ ଫାଟିଗଲା ଯାହା କିଛି ହେଲାନି ମାନେ ପୁର ବାହାରିକି ଆସିଲାନି ଏଠି ଆମ ପିଠା ହେଇଗଲା ଏମିତି ଟିକେ ଟିକେ ଲାଲ କରିକି ଦେଲେ ଆମେ ଟିକେ ପୁରା ଲାଲ କରିକି ଖାଆନ୍ତି ଆମ ଘରେ ଯେତେ ପିଠା ଖାଆନ୍ତି ପିଠା ପୁରୀ ଯାହା ବି ଖାଆନ୍ତି ପୁରା ଲାଲ ପକୁଡ଼ି ବି ପୁରା ଲାଲ କରିକି ଖାଇବା ତ ଏଠି ମୋ ଛଣା ଛୁଣି ସରିଲା ଆଉ ଯେତିକି ପିଠା ରହିଲା ସବୁ ଛାଣି ନେବା ଆଉ ଶାଶୁଣ ତଳେ ବସିକି ବନାଉଥାନ୍ତି ମୁଁ ଏଠି ଛାଣୁଥାଏ ମାମା ବି ଉଠିସାରିଲାନି ଅଲରେଡ଼ି ତାକୁ ବି ଟିକେ ଖୁଆଖୋଇ ସାରିଦେଇ ସାରିଲିନି ଆଉ ସେ ସେଠି ବସିଛି ଆଉ ଏଇଟା ତ ଠାକୁରଙ୍କ ପାଖରେ ଲାଗିବନି ତ ସେଥିପାଇଁ ମୁଁ ମାମାକୁ ବି ଛୁଇଁପାରିଲି ସମସ୍ତଙ୍କୁ ଛୁଇଁକି ବି ରାନ୍ଧିପାରିଲି ତ ତାପରେ ମୁଁ ଏଠି ପରିବା ଯେ କାଟିକି ରଖିଥିଲି ରୋଷେଇ ବି କରିନେଲି କାମଧାମ ତ ଚାଲିଥିବ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିନି ହାଇ ଫ୍ରେଣ୍ଡସ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା ଆଉ ବ୍ଲଗ୍ ଆଜି ହିଁ ହବାର ଥିଲା ତତେ କ'ଣ ପାଇଁ ହେଲୁରେ ଆଜି ପଚାରିବା ଶାଶୁମାକୁ କ'ଣ ଜାଣିଛି ମାମା ଟାଣିଥିଲା ଯେ ସିଏ ହେଲା କି ଖରାପ ନା ଆଜିକା ଦିନରେ ଏଇଟା ହବାର ଥିଲା ମୋର ଫଙ୍କା ହେଇଗଲା ଲକ୍ଷ୍ମୀ ଇଏ ପୁଣି ମଙ୍ଗଳସୂତ୍ର ଇଏ ହବାଟା ଭଲ ନୁହେଁ ସାରି ନାହାନ୍ତି ପଚାରି ହସ ତୁ ଟ୍ରାଏ କରି ଦେଖି ଲଗେଇ ହେବ କି ଛିନ୍ନ ଭଲ ନୁହେଁ ନା ଆଜି ଛିଡ଼ିଲା ନା ମୁଁ ଜାଣିନି ମୋ ହାତ ମାଟାକୁ ଛିଡ଼ି ଯାଇଛି ଆଜିକା ଦିନକୁ ହିଁ ହବାର ଥିଲା ସରିଲା ଏବେ ଟିକେ ଚିପ୍ସ ଛଣା ଆଣିଛି ଆଜି ଚାମ୍ବିଲ ଜିନିଷାଳ ଭଜା ଡାଲି ଆଉ ଏ ଚିପ୍ସ ଆଉ କିଛି ଛଣାଛୁଣି ସରିଲା ପରେ ସମସ୍ତେ ଖାଇଦେଲେ ଆମେ ବି ବସିଗଲୁ ଖାଇବା ପାଇଁ ଆଉ ଜାଣିଛନ୍ତି ତ ମଙ୍ଗଳସୂତ୍ର ଏମିତି ଗଲା ଆଉ ଆଗରୁ ଗୋଟେ ବି ମଙ୍ଗଳସୂତ୍ରଟା ଛିଡ଼ି ଯାଇଥିଲା ମାମା ଟାଣିଦେଲା ଏଇଟା ବି ଗଲା ମୁଁ ଦୁଇଟା ସାରା ଗୁନ୍ଥେଇ ନାହିଁ ତ ଚାଲନ୍ତୁ ଆମେ ଖିଆପିଆ ସରିଲା ପରେ କଥା ହେବା ହେବା ସନ୍ଧ୍ୟା ହେଇଗଲା ସନ୍ଧ୍ୟା ଦିଆ ସରିଲାନି ରାତି ହେଇଗଲାନି ସନ୍ଧ୍ୟା କ'ଣ ରାତି ହେଇଗଲାନି ଆଉ ରାତିରେ ବନାଯିବ ଆଜି ହେବ ପିଠା ଚକୁଳି ପିଠା ଏଠି ପିଠଉ ଅଛି ବାଟା ହେଇଛି ଆଉ ଅଳ୍ପ ହେଇକି ରୁଟି ହେବ ଖାଲି ଶ୍ୱଶୁରଙ୍କ ପାଇଁ ପାଞ୍ଚ ସାତଟା କାଲି ଅଟା ବେଶୀ ଥିଲା ତ ନହେଲେ ବି ରୁଟି ହେଇନଥାନ୍ତା ଏତିକି ଖାଲି ରୁଟି ବନେଇବା ଆଉ ଏଠି ପିଠା ମଣ୍ଡା ପିଠା ପଶୁଛି ଆହୁରି ସାରଙ୍କର ଖାଦ୍ୟ ତାଙ୍କର ଦିନ ଚାଲିଥିବ ମଣ୍ଡା ପଟା ମଣ୍ଡା ପିଠା ଆଉ ଆଜି ମନଟା ମୋର ଭଲ ନାହିଁ ଜାଣିଛନ୍ତି ଏଇଟା ମୋର ଏଇଟା ଗୋଟେ ହେଇଗଲା ଯେ ତାପରେ ମୋତେ ଭିଡ଼ିଓ ବି ବନେଇତେ ଇଚ୍ଛା ହେଲାନି ମାନେ ମନଟା ହେଲେ କିନ୍ତୁ ଗୋଟେ ଗୁଳେଇ ଗୁଳେଇ ହେଲା ଶାଶୁମା କହିଲେ ମନକୁ ଆଣିବୁ ତ ସେମିତି ହେବ ମନକୁ କିଛି ଆଣିନି ତ ହେଇ ତ ସାରିଲାନି ଆଉ ଆଉ ତ ଭାବିକିନି ସେଟା କାହାଟି ହାତରେ ଥାଇନି ତା ସେ କିସ ଇଏ ହେଇଥିବ ଇଏ ହେଇଥିଲା ତୁ ତ ଭାବିନି ହଉ ଯାହା ବି ହଉ ଆମେ ଏବେ ମାମା ଟିକେ ତା ବାପା ସାଙ୍ଗରେ ବୁଲିଯାଇଛି ଧନିଆ ପତ୍ର ନଥିଲା ଚଟଣି ବନେଇବା ପାଇଁ
ଏବେ ନଡ଼ିଆ ଚଟଣି ଟିକେ ବନେଇବି, ଆଉ ଟମାଟୋ ଚଟଣି ବି ବନେଇବି, ଦୁଇଟା ଚଟଣି ବନେଇବି, ଆଉ ଚକୁଳି ବନେଇବି, ରୁଟି ବନେଇବି, ଏତିକି। ମାମା ପାଇଁ ସତୁ ଆଣିକି ରଖିଥିଲି, ଆଜି ମୋ କ୍ଷୀର ଆସିନି, ମାନେ କ୍ଷୀର ଯିଏ ଦିଅନ୍ତି ସେ କ୍ଷୀର ଆଜି ଦେଇନାହାନ୍ତି, ତ ମାମା ଚକସ୍ ଖାଇପାରିଲାନି। ମାନେ ଛତୁଆ ସକାଳୁ ଖାଇଥିଲା, ପୁଣିଥରେ ସାର୍ଲିକ୍ ଥିଲା, କିନ୍ତୁ ସେ ଛତୁଆ ମାନେ ଦେଇଦେନି ସାର୍ଲିକ୍, କି ଖାଇବ କି ନ ଖାଇବ। ଚାଲ କାମରେ ନାଗି ଯିବା। ତ ଏଠି ଆମ ଚକୁଳି ପିଠା ହେବ, ଚକୁଳି ପିଠା ହେଇଛି ଯେ ତେଲଟା ଲାଲ ଲାଲ ଦେଖାଉଛି ଆପଣ ବୋଲି, ସୋରିଷ ତେଲ ନା, ସୋରିଷ ତେଲ ନାହିଁ, ସେ ଛାଣିଥିଲି ଯେ ଚିପ୍ସ ସେ ତେଲ ବଚିଥିଲା, ତ ସେଗୁଡ଼ାକ ୟୁଜ୍ ହେଇଗଲା। ଠାକୁରଙ୍କ ତେଲ ତ ଥିଲା, ମାନେ ବିନା ପିଆଜ ରସୁଣର ବନେଇଥିଲି, ତ ସେ ତେଲ ଗୁଡ଼ାକ ମୁଁ ଗଲି କାହିଁକି ବସିଯିବ, ତ ହଳଦୀ ପକାଇକି ଛଣା ହେଇଥିଲା, ତ ସେଥିପାଇଁ ଲାଲ ହେଇଛି। ତ ଏଠି ମୁଁ ଚକୁଳି ବନାଉଛି, ଆଜି ସମସ୍ତେ ଚକୁଳି ଖାଇବେ, କିନ୍ତୁ ମାନେ ରୁଟି ହେଇଛି, କିନ୍ତୁ ରୁଟି ଖାଇବେନି, କାଲି ସକାଳୁ ଶ୍ୱଶୁର ଖାଇବେ। ତ ଏଠି ଶ୍ୱଶୁରଙ୍କ ପାଇଁ ବାଢ଼ି ନେଲି, ଶ୍ୱଶୁରଙ୍କୁ ଯାଇକି ଦେଇଦେବି, ଆଉ ମଙ୍ଗଳସୂତ୍ର ତ ଜାଣିଛନ୍ତି ଏମିତି ହେଲା। ତା'ପରେ ମୋ ଭିଡ଼ିଓ ବି ମୋତେ ବନେଇବା ପାଇଁ ଇଚ୍ଛା ହେଉନଥିଲା, ଦୁଇ ଦୁଇଟା ମଙ୍ଗଳସୂତ୍ର ହେଇଗଲା, ତାକୁ ଟିକେ ଗୁନ୍ଥେଇବା ପାଇଁ ଟାଇମ୍ ବି ହେଉନାହିଁ ଯାଇକି ତାକୁ ଗୁନ୍ଥେଇକି ଆଣିବି। ତ ଚାଲନ୍ତୁ, ଇଏ ତ ସବୁ ରୁଟି ଚକୁଳି ତ ରାତିରେ ଖିଆଯିବ, ଚଟଣି ତ ଦୁଇ ଟାଇପ୍ର ବନା ହେଇଛି, ନଡ଼ିଆ ଚଟଣି, ଧନିଆ ପତ୍ର, ଟମାଟୋ ଚଟଣି, ତ ଏମିତି ହେଇଛି। ଆଉ ମାମାକୁ ବି ଟିକେ ଖୁଆଇ ନେବା, ଶ୍ୱଶୁରଙ୍କୁ ଟିକେ ଦେଇଦେବା। ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି କାଲି, ଯଦି ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥିବ ତ ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି।